ହାଲୋ ଫ୍ରେଣ୍ଡସ୍ ନମସ୍କାର ଜୟ ଜଗନ୍ନାଥ। ମୋର ଏକା ସକାଳୁ ସକାଳୁ ନୂଆ ବ୍ଲଗ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ବର୍ତ୍ତମାନ ମୁଁ ଉଠିଲି କାହିଁକିନା ଟିକେ ଲେଟ୍ ହେଇଗଲା ଉଠିବାର ଅଛି, କାହିଁକି 9ଟା ପ୍ରାୟତଃ 9ଟା ହେଇଗଲାନି। କାହିଁକିନା ଶୋଇବା ଲେଟ୍ ହେଇଥିଲା, କାହିଁକିନା ମାଆଙ୍କର କିଛି କାମ ଥିଲା, କାମ ତାକୁ ସ୍କୁଲ କିଛି ପ୍ରକଳ୍ପ ଦେଇଥିଲା, ତାକୁ କରିସାରିଲାକୁ ରାତି 1ଟା ହେଇଗଲା। ଆଉ ତା ବାଦେ ମୋର 9ଟା ଆଜି ଉଠିବା ହେଇଗଲା, ବହୁତ ଶୀଘ୍ର ଲେଟ୍ ହେଇଗଲାନି। କାହିଁକିନା ଏତେ ଚିନ୍ତା କରୁଛନ୍ତି ଯେ ଆଉ ଶୋଇବା ପାଇଁ ଟାଇମ୍ ହେଲାନି, ସେଥିପାଇଁ 1ଟାରେ ଶୋଇଥିଲି। ଆଉ ବର୍ତ୍ତମାନ କାହିଁକିନା ମାଆ ବି କି ନାହିଁ ସ୍କୁଲ ପଳେଇଲେନି, ସକାଳୁ ସକାଳୁ ଉଠିଲେ କାକାକୁ ଦେଖା କରିନାହିଁ ସିଏ ବି, ଆଉ ମୋତେ ବି ଭଲ ଲାଗୁନାହିଁ ତାକୁ ନ ଦେଖିଲେ। ଆଉ ସେଇଭଳିଆ କଥା। ଆଉ କାହିଁକିନା ମୁଁ ଏବେ ଉଠିଲି, ଆଉ ବର୍ତ୍ତମାନ କଫି ପିଇବି। ବର୍ତ୍ତମାନ କଫି ଗୋଳଉଛି, ଆଉ କାହିଁକିନା ଫାର୍ଷ୍ଟ ଟାଇମ୍ କଫି ଖାଉଛି ମୋ ଜୀବନରେ। ଆଉ ଲେଟ୍ ହେଇଗଲାନି ବହୁତ ଶୀଘ୍ର, ଗାଈ ପଡ଼ିଲାନି ମୋତେ ବି। କଫି ପିଇ ସାରିନି, ବର୍ତ୍ତମାନ ମୋ ଝିଆରୀ ଗୋଟେ ବସିଛି, କାହିଁକିନା ସ୍କୁଲ ଯାଇନାହାନ୍ତି। ତାଙ୍କର ମାଆ ଇଏ ଆଉ ଗୋଟେ ଭାଇ ପୁଅ ଯାଆନ୍ତି ସ୍କୁଲ ଡେଲି ନା। ମା ସାନି ସ୍କୁଲ ଡେଲି ଯାଉନା ତୁମେ? ଆଉ ତା ଝିଅଟା ଟିକେ ଖରାପ ହେଇଯାଇଛି ଆଜି, କାହିଁକିନା ତା ଥଣ୍ଡା ଟିକେ ସବୁବେଳେ ହୁଏ। ଆଉ ମୋ ଝିଅଟାକୁ ଇଏ ହେଲା ମୋ ବଡ଼ ମାଙ୍କର ପୁଅର ଝିଅ। ଆଉ ଏଇସବୁ କଥା। ସାନି ଆଉ ତୁମେ କିଛି ଖାଇ ସକାଳୁ ସକାଳୁ ଆଜି କହିଦିଅ ଫ୍ରେଣ୍ଡସ୍। ସିଏ କହିବେନି କାହିଁକି ଲାଜ କରନ୍ତି, ସିଏ ହ୍ୟାସ୍ କହୁଛନ୍ତି। ଆଉ କାହିଁକିନା ଏଇସବୁ କଥା। ଆଉ ମୁଁ ବି ଟିକେ ବର୍ତ୍ତମାନ ଉଠିନି, ଲେଟ୍ ହେଇଗଲା ଆଜି। ଆଉ ଫ୍ରେଣ୍ଡସ୍ ମାନେ ସାନି ତମେ କ'ଣ ଖାଇଛ କହୁନ କେন କିଛି ଖାଇଛ? ଶାଗ ଭୁଜା ଖାଇକି ଆଇଛନ୍ତି। ଆଉ କିଛି ଲାଜି ହେଉଛି। ତ ଫ୍ରେଣ୍ଡସ୍ ମୁଁ ଖାଇକି ଆସିଗଲି। ଆଜି ସକାଳୁ ସକାଳୁ ଭୁଜା ଖାଇ ଦେଇଛି, ଭୁଜା ସହିତ ଶାଗ ଆଉ ବାଦାମ ବାଟା ହେଇଥିଲା, ଖାଇ ଦେଇକି ଆସିଲି ବର୍ତ୍ତମାନ ଫ୍ରେଣ୍ଡସ୍ ମାନେ। ଆଉ କାହିଁକିନା ମୁଁ ତ ଆପଣଙ୍କୁ କହିନଥିଲି ଗୋଟେ କଥା, କାରଣ ମୁଁ ତ ଯାଇପାରୁନାହିଁ କି ଆଡ଼କୁ ବି, ମୋତେ ବହୁତ ଦୁଃଖ ଲାଗୁଛି। କାହିଁକିନା ଆମ ଗାଁରେ ରୁପ୍ସାରେ ମହୋତ୍ସବ ପଡ଼ୁଛି, ଆଜିକି ହେଇଗଲାନି 16 ଆରମ୍ଭ ହେଲାନି, କିନ୍ତୁ ମୁଁ ଯାଇପାରୁନାହିଁ। କାହିଁକି ବହୁତ ଦୁଃଖ ବି ଲାଗୁଛି। ଆମ ଘର ଲୋକ ସମସ୍ତେ ଯାଇଛନ୍ତି, ଆମ ଘରକୁ ପ୍ରାୟ ସମସ୍ତେ ଯାଇଛନ୍ତି ମୋତେ ଛାଡ଼ିକି। କାହିଁକିନା ମୁଁ ଯାଇପାରିବିନି, ବହୁତ ଦୁଃଖ ବି ଲାଗୁଛି। କାହିଁକିନା ବିଲରେ ତ ଆଜିକାଲି ମହୋତ୍ସବ ହେଇଥାଏ, କାହିଁକିନା ବିଲରେ ନହେଲେ ଘର ଜାଗା ହେବ ନାହିଁ। ଆଉ ସେଇଥିପାଇଁ କାହିଁକିନା ବିଲରେ ହେଇଛି, ବିଲ ତ ଜାଣିଥିବ ଆକାଡ଼ ଥିବ କି ଖାଲ ଥିବ, କାହିଁକିନା ଯାଇପାରିବିନି, ସେଇଥିପାଇଁ ମୁଁ ଯାଇପାରୁନାହିଁ। ଆଉ କାହିଁକିନା ମୋତେ ବହୁତ ଦୁଃଖ ବି ଲାଗୁଛି, ଫିଲ୍ସ ହେଉଛି। କାହିଁକିନା ଏତେ ଦୁଃଖ ଲାଗୁଛି ଯେ ମୁଁ ପ୍ରତ୍ୟେକ ବର୍ଷ ଯାଇ ଆମ ମହୋତ୍ସବକୁ, ଏ ବର୍ଷ କାହିଁକି ଯାଇପାରିନି। ଆପଣ କହିଥିଲି ମୁଁ କାହିଁକି ଆମ ଗୋଡ଼ ଭାଙ୍ଗି ହେଇଛି, ସେଥିପାଇଁ ମୁଁ ଯାଇପାରୁନଥିଲି। ଏଇସବୁ କଥା ନାଇଁ କି ମୁଁ ଯାଇପାରୁନାହିଁ। ଆଉ ଭଉଣୀମାନେ ଯାଆନ୍ତି, ଭାଇ ଏଟା ବସି ଭାଉଜମାନେ କହିଛି ଛୁଆ ଏଟା ବସି ସେଟା ବସି, କାହିଁ ମୁଁ କ'ଣ କରିବି, ଯାଇ ତ ପାରିବିନି। ଆଉ ଗୋଟେ ମେନ୍ କଥା ହେଉଛି ଆମ ଗାଁରେ ଆମ ରୁଷା ମହୋତ୍ସବରେ ଜଗନ୍ନାଥଙ୍କର 32 ବର୍ଷ ହେଇଛି। ଆଉ ସେଇଟା ତ ବହୁତ ଇଣ୍ଟରେଷ୍ଟ କଥା, କାହିଁକିନା ଆଜିକାଲିର 32 ବର୍ଷ ଦେଖିବା ବହୁତ ପୁଣ୍ୟ ଥିଲେ ମିଳେ, କାହିଁକିନା ମୁଁ ସେଇଟା ପାଉନାହିଁ। କାହିଁକିନା ମୁଁ ଏତେ ଅତଭାଗା ହେଇଯାଇଛି ଯେ ଗୋଟେ ଜଗନ୍ନାଥ ବେଶ ହେଇଛି ଆଜି 32 ବର୍ଷ ମୁଁ ଦେଖିପାରିନି। ଏଇଟା ମୋତେ ବହୁତ ଦୁଃଖ ଲାଗୁଛି, ବହୁତ ଆତ୍ମହରା ଲାଗୁଛି ମୋତେ। ଏଇଭଳିଆ ଦୃଶ୍ୟ ଦେଖିଲେ ମୋତେ ବହୁତ କାନ୍ଦ ଲାଗେ। କାହିଁକିନା ସମସ୍ତେ ତ ଯାଇପାରୁଛନ୍ତି, କାହିଁକିନା ମୁଁ ଯାଇପାରୁନାହିଁ, କାରଣ ମୁଁ କିଛିଟା ଭୁଲ କରିଛି ଭଗବାନ ପାଇଁ, ଆଉ ସେଥିପାଇଁ ଯାଇପାରୁନାହିଁ। ସେଇଭଳିଆ କଥା। ଆଉ ମୁଁ କିଛିଟା ଆପଣଙ୍କୁ ସେୟାର କରିବା ମହୋତ୍ସବ ବିଷୟରେ। ଆଉ ମହୋତ୍ସବ ହେଇଥିଲା, ମୁଁ ସବୁ ଆପଣଙ୍କୁ କିଛିଟା ସେୟାର କରିବି ମୋ ଭିଡ଼ିଓ ମାଧ୍ୟମରେ। ଆପଣ ଭିଡ଼ିଓରୁ କଣ୍ଟିନ୍ୟୁ କରନ୍ତୁ, ଆଉ କଣ୍ଟିନ୍ୟୁ କରନ୍ତୁ, ମଜା ନିଅନ୍ତୁ। ଏତିକି। ଫ୍ରେଣ୍ଡସ୍ ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଫ୍ରେଣ୍ଡସ୍ ମାନେ ଗୋଟେ ସେୟାର କରିଦେବେ, ଗୋଟେ ଲାଇକ୍ କରିଦେବେ, ଗୋଟେ ସବସ୍କ୍ରାଇବ୍ କରିଦେବେ, ଏଣ୍ଡ କମେଣ୍ଟ କରିଦେବେ। ମୋର ଏତିକି କହିକି ମୁଁ ଆଜିଟି ବ୍ଲଗ୍କୁ ଏଇଠି ଶେଷ କରୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ, ବାଏ ବାଏ, ଟେକ୍ କେୟାର।